ହେଲ୍ପିଂ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଇଟା ହେଉଛି ମାର୍ଚ୍ଚ ମାସ ଆରମ୍ଭ ହୋଇଯାଇଛି। ସରକାରଙ୍କ ପ୍ରଦତ୍ତ ସମୟ ସୀମା ଫେବୃଆରୀ 29ରେ ଶେଷ ହୋଇଯାଇଛି। ଜୋରଦାର ଚେକିଂ ଚାଲିଛି। ଏହି ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଆଜି ଆର୍ ଟି ଓ ଅଫିସ୍ ଏବଂ ଇମିଗ୍ରେସନ୍ ସେଣ୍ଟରରେ ନାହିଁ ନଥିବା ଭିଡ଼ ଦେଖିବାକୁ ଆପଣମାନେ ପାଉଥିବେ। ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଅନେକ ଲୋକ ମୋଟା ଅଙ୍କର ତଣ୍ଡ ଗଣିବାକୁ ବି ଆପଣ ଦେଖୁଥିବେ। ଅନେକ ସମୟରେ ସାଧାରଣ ଜନତା ଭୁଲ ଟ୍ରାଫିକ୍ ନିୟମର ଶିକାର ହୋଇଥାନ୍ତି, ଏଥିପାଇଁ ଉଦ୍ବେଗ ପ୍ରକାଶ କରିଥାନ୍ତି। ଏଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ସ୍ପେଶାଲ ଏହି ଭିଡ଼ିଓରେ ଜଣାଇବାକୁ ଟ୍ରାଫିକ୍ ନିୟମ ନେଇ କ'ଣ ରହିଛି ଆପଣଙ୍କର ଅଧିକାର। ଯଦି କେହି ଆପଣଙ୍କୁ ଟ୍ରାଫିକ୍ ପୋଲିସ ଅଟକାଉଛନ୍ତି, ତେବେ ଆପଣଙ୍କୁ ବିଲକୁଲ ବି ଡରିବାର ଆବଶ୍ୟକତା ନାହିଁ, କାହିଁକି ନା ଆପଣଙ୍କର ବି ଅଧିକାର ରହିଛି, ଯାହା ଆପଣଙ୍କୁ ଆଇନ ଦେଇଛି। ଯଦି ଆପଣଙ୍କୁ କୌଣସି ଟ୍ରାଫିକ୍ ପୋଲିସ ଅଟକାଉଛନ୍ତି, ତେବେ ସେ ସର୍ବପ୍ରଥମେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମାଗିବେ। ଏଥିପାଇଁ ଆପଣ ସବୁବେଳେ ନିଜ ସହିତ ଡ୍ରାଇଭିଂ ଲାଇସେନ୍ସ ରଖିବା ଜରୁରୀ। ତା ସହିତ କିଛି ଜରୁରୀ କାଗଜପତ୍ରର ଅରିଜିନାଲ୍ କପି ପାଖରେ ରଖିବା ଜରୁରୀ, ଯେମିତିକି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆର୍ ସି, ଗାଡ଼ିର ଇନ୍ସୁରାନ୍ସ ପଲିସି ଏବଂ ଗାଡ଼ିର ପଲ୍ୟୁସନ୍ କଣ୍ଟ୍ରୋଲ୍ ସାର୍ଟିଫିକେଟ୍ ପାଖରେ ରଖିବାକୁ ପଡ଼ିବ। ପରିବହନ ମନ୍ତ୍ରଣାଳୟ ଅନୁଯାୟୀ ଡିଜିଲକର୍ କିମ୍ବା ଏମ୍ ପରିବହନରେ ରଖିଥିବା ଡକ୍ୟୁମେଣ୍ଟସ୍ ମଧ୍ୟ ମାନ୍ୟ ଅଟେ। ଯଦି ଆପଣ ମୋବାଇଲରେ ଗାଡ଼ି କାଗଜପତ୍ରର ଫଟୋ ଦେଖାନ୍ତି, ତେବେ ଏହାକୁ ଅବୈଧ ବୋଲି ଧରାଯିବ ଏବଂ ଏହାକୁ ଗ୍ରହଣ କରାଯିବ ନାହିଁ। ଆସନ୍ତୁ ଜାଣିବା ଟ୍ରାଫିକ୍ ପୋଲିସର ଅଧିକାର। ଟ୍ରାଫିକ୍ ପୋଲିସ ଯଦି ଆପଣଙ୍କୁ ଅଟକାନ୍ତି, ତେବେ ସନ୍ଦିଗ୍ଧ ଲାଗିବାରୁ କାରଣ ସେ ଆପଣଙ୍କର ଗାଡ଼ିର ଡକ୍ୟୁମେଣ୍ଟକୁ ଯାଞ୍ଚ କରିପାରିବେ। ଯଦି ଆପଣ ଓଭର ସ୍ପିଡ଼ କିମ୍ବା ରେଡ଼୍ ଲାଇଟ୍ ଜମ୍ପ କରିବା ଭଳି ନିୟମର ଉଲ୍ଲଂଘନ କରନ୍ତି, ତେବେ ଟ୍ରାଫିକ୍ କର୍ମୀ ଆପଣଙ୍କ ବାହନକୁ ସିଜ୍ କରିପାରିବେ। ଟ୍ରାଫିକ୍ ପୋଲିସଙ୍କ ପାଖରେ ଆପଣଙ୍କ ଲାଇସେନ୍ସ ରଦ୍ଦ କରିବାର ପୂରା ଅଧିକାର ରହିଛି, କିନ୍ତୁ ଏପରି କରିବା ପରେ ସେ ଆପଣଙ୍କୁ ରସିଦ ମଧ୍ୟ ଦେବେ। ଯଦି ଆପଣ ଡ୍ରାଇଭିଂ ସମୟରେ ମଦ୍ୟପାନ କରିଥାନ୍ତି କିମ୍ବା କୌଣସି ପ୍ରତିବନ୍ଧିତ ଡ୍ରଗ୍ସର ସେବନ କରିଥାନ୍ତି, ତେବେ ଟ୍ରାଫିକ୍ ପୋଲିସ ଆପଣଙ୍କୁ ବିନା ୱାରେଣ୍ଟରେ ଗିରଫ ମଧ୍ୟ କରିପାରିବେ। ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଅଧିକାର। ଅଟକାଉଛନ୍ତି, ତେବେ ଆପଣ ତାଙ୍କୁ ପରିଚୟ ପତ୍ର ମଧ୍ୟ ମାଗିପାରିବେ। ଆପଣ ତାଙ୍କ ବେଲ୍ଟ ନମ୍ବର କିମ୍ବା ନାମକୁ ନୋଟ୍ କରିପାରିବେ। ଯଦି ଟ୍ରାଫିକ୍ ପୋଲିସଙ୍କ ପାଖରେ ବେଲ୍ଟ ନଥିବ, ତେବେ I D card ମଧ୍ୟ ମାଗିପାରିବେ। ଯଦି ପୋଲିସ କର୍ମୀ ଆପଣଙ୍କୁ ଏସବୁ ଦେଖାଇବାରେ ଅସମର୍ଥ ହେଉଛନ୍ତି, ତେବେ ଆପଣଙ୍କୁ ତାଙ୍କୁ କୌଣସି କାଗଜପତ୍ର ନ ଦେଖାଇବାର ପୂରା ଅଧିକାର ମଧ୍ୟ ରହିଛି। ମୋଟର ଯାନ ଆଇନ ଧାରା 37 ଅନୁଯାୟୀ, ଯଦି କୌଣସି ପୋଲିସ ଅଧିକାରୀ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ଦେଖାଇବାକୁ କହୁଛନ୍ତି, ତେବେ ଆପଣ ତାଙ୍କୁ କେବଳ ଲାଇସେନ୍ସ ଦେଖାଇବେ। ଅନ୍ୟ ଡକ୍ୟୁମେଣ୍ଟସ୍ ଦେଖାଇବା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ। ଏହା ସହିତ ଡକ୍ୟୁମେଣ୍ଟସ୍ ମାଗୁଥିବା ସକ୍ଷମ ଅଧିକାରୀ ୟୁନିଫର୍ମରେ ଥିବା ନିହାତି ଜରୁରୀ। ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରୁଛନ୍ତି, ତେବେ ଆପଣଙ୍କ ପାଖରେ ଟ୍ରାଫିକ୍ ବିଭାଗଠାରୁ ଜାରି କରାଯାଇଥିବା ପ୍ରାପ୍ତିର ରସିଦ ମାଗିବାର ପୂରା ଅଧିକାର ରହିଛି। ଯଦି ଆପଣ ଗାଡ଼ି ଭିତରେ ବସିଛନ୍ତି, ତେବେ ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ିକୁ କ୍ରେନ୍ରେ ଉଠାଇ ନେଇପାରିବେ ନାହିଁ। ଅର୍ଥାତ୍ କାର୍ ଭିତରେ ଯଦି କେହି ବସିଛନ୍ତି, ତେବେ ସେହି ଗାଡ଼ିକୁ ଟ୍ରାଫିକ୍ ପୋଲିସ ଟାଣି ନେଇପାରିବେ ନାହିଁ। ଟ୍ରାଫିକ୍ ପୋଲିସ ଆପଣଙ୍କ ସହ କିଛି ଖରାପ ବ୍ୟବହାର କରିପାରିବେ ନାହିଁ। ଯଦି ଆପଣ ଟ୍ରାଫିକ୍ ପୋଲିସର ବ୍ୟବହାରରେ ସନ୍ତୁଷ୍ଟ ନୁହନ୍ତି କିମ୍ବା ସେ ଆପଣଙ୍କୁ ଦୁର୍ବ୍ୟବହାର କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ନିକଟସ୍ଥ ଥାନା କିମ୍ବା ଅନଲାଇନ୍ ଅଭିଯୋଗ କରିପାରିବେ। ଟ୍ରାଫିକ୍ ପୋଲିସ କର୍ମୀ ଆପଣଙ୍କର ଚାଲାଣ ସେତେବେଳେ କାଟିପାରିବେ, ଯେତେବେଳେ ତାଙ୍କ ପାଖରେ ସରକାରଙ୍କ ଦ୍ୱାରା ଜାରି ଚାଲାଣ ବୁକ୍ କିମ୍ବା ଇ ଚାଲାଣ ମେସିନ୍ ସାଥିରେ ଥିବ। ଆଉ ଯଦି ଚାଲାଣ କାଟୁଥିବା ପୋଲିସ କର୍ମୀ ଇ ଇନ୍ସପେକ୍ଟର କିମ୍ବା ଏହାର ଉପର ପଦରେ ଥାଆନ୍ତି, ତାହେଲେ ଆପଣ ଘଟଣାସ୍ଥଳରେ ହିଁ ଚାଲାଣ କାଟି ପାରିବେ। ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କାଟୁଛନ୍ତି, ତେବେ ଆପଣ ତାଙ୍କୁ ଏସବୁ ଉପରେ ଆପଣ ଧ୍ୟାନ ରଖିବା ଉଚିତ ଜରୁରୀ ରହିଥାଏ। ସର୍ବପ୍ରଥମେ ଟ୍ରାଫିକ୍ ନିୟମ ଉଲ୍ଲଂଘନର ବିବରଣୀକୁ ଯାଞ୍ଚ କରିବା ଉଚିତ। ଏ ଭିଡ଼ିଓଟି ଦେଖିବାରୁ ଧନ୍ୟବାଦ। ଆପଣ ଏସବୁକୁ ନିଜ ନିଜ ସାଙ୍ଗମାନଙ୍କୁ ସେୟାର